ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ଏକତରଫା ପ୍ରେମ କରୁଛନ୍ତି ସେ ବାଧ୍ୟ ହେବ ଆପଣଙ୍କୁ ମଧ୍ୟ ଭଲ ପାଇବା ପାଇଁ ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ସେ ଆପଣଙ୍କୁ ଜମାରୁ ଭାଉ ଦେଉନାହିଁ କିମ୍ବା କଥାବାର୍ତ୍ତା କରୁନାହିଁ ତେବେ ଆଉ ଚିନ୍ତା କରନ୍ତୁ ନାହିଁ ଦେଖନ୍ତୁ ଏହି ବଶୀକରଣ ମନ୍ତ୍ର অস্কুম আমকং মম বসং এই মন্ত্রটিকে নিজ ঘরে বসি বসি সিদ্ধ করে সেই স্ত্রী বা ঝিও সামনে কেবল থরিয়ে পড়ে দি আপরে দেখবে চমৎকার দুনিয়া কেউবি শক্তি ତାକୁ ଆପଣଙ୍କ ଠାରୁ ଦୂରେଇ ଦେଇପାରିବ ନାହିଁ ତା'ର ଭାବନା ମନ ଆଉ ହୃଦୟରେ କେବଳ ଆପଣ ହିଁ ରହିବେ ଆପଣଙ୍କୁ ସେ ଦିନରାତି ଭଲ ପାଇବ ଦିନ ରାତି ଆପଣଙ୍କ ବିଷୟରେ ହିଁ ଭାବିବ ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ୁଥିଲା ସେ ଆପଣଙ୍କ ସହ ସମୟ ବିତାଇବା ପାଇଁ ତଡ଼ପି ଉଠିବ ହଁ ଫ୍ରେଣ୍ଡସ୍ ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟାଇବାକୁ ଚେଷ୍ଟା କରୁଛନ୍ତି ତେବେ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟାଇ ପାରିବେ କେବଳ ଏହି ଉପାୟଟିକୁ ପ୍ରୟୋଗ କରିକି ଦେଖନ୍ତୁ ଧ୍ୟାନର ସହ କି କିପରି ଏହି ବିଧିଟିକୁ ଆପଣ କରିପାରିବେ ଯାହାଦ୍ୱାରା ଆପଣଙ୍କୁ ହଣ୍ଡ୍ରେଡ଼୍ ପରସେଣ୍ଟ ରେଜଲ୍ଟ ମିଳିବ ପ୍ରଥମ କଥା ହେଉଛି ଏହିପରି ଖଣ୍ଡେ ସାଧା କାଗଜ ଆଣିବେ ଶୁକ୍ରବାର ଦିନ ଏହି ଉପାୟଟିକୁ ପ୍ରୟୋଗ କରିବେ ଅନ୍ୟ କୌଣସି ଦିନ ଏହି ଉପାୟଟିକୁ ପ୍ରୟୋଗ କଲେ ଆପଣଙ୍କୁ କୌଣସି ପ୍ରକାର ରେଜଲ୍ଟ ମିଳିବ ନାହିଁ କେବଳ ଶୁକ୍ରବାର ଦିନ ହିଁ ଏହି ଉପାୟଟିକୁ ଆପଣ କରିପାରିବେ ସାଧା କାଗଜ ଉପରେ ପ୍ରଥମେ ଆପଣ ଏହିପରି ମନ୍ତ୍ରଟିକୁ ଲେଖିଦେବେ ଅସ୍କୁମ୍ ଆମକଙ୍ଗ୍ ମମ୍ ବସଙ୍ଗ ଏହି ମନ୍ତ୍ରଟି ଏହିପରି ଲେଖିଲା ପରେ ଆପଣ କ'ଣ କରିବେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି ତା ନାଁଟିକୁ ତଳେ ଲେଖିଦେବେ ମନେକର ତା ନାଁ ହେଉଛି ମିତା ତାପରେ ଲେଖିବେ ଏଇଠି ବସଂ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ରବି এত লেখি সারা পরে বর্তমানে আপনার কো করিবে এই যে মন্ত্রটি কু আপন কেবল একইশারণ করবে অস্কুম আমুকং মম বসং এখানে আমুকং জায়গায় আপনার মিতার না উচ্চারণ করবে তবে এই মন্ত্রটি একুশর পড়ি সারা পরে আপনার কোণ করবে কাজটি কু ভালোভাবে মোড়িদেবে নিজ মাত্র এই বা

ଗୋଟେ ଘଣ୍ଟା ପରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବ ନଚେତ୍ ନିଜେ ଆସି ଦେଖା କରିବ ତେବେ ମନେ ରଖନ୍ତୁ କି ଏହି ଯେଉଁ ଉପାୟଟିକୁ ଆପଣ ସକାଳ ଦଶଟାରୁ ଆରମ୍ଭ କରି ରାତି ନଅଟା ମଧ୍ୟରେ କରିପାରିବେ ଧନ୍ୟବାଦ